ନେଚୁରାଲି ସବୁ ସବୁ ଆର୍ଥିକ ଅନୁଦାନ ସହାୟକ ହେବ। ଦିନେ ତେଲେ ପ୍ରଧାନମନ୍ତ୍ରୀ ମଧ୍ୟ ରେଲୱେରେ 16,000 କୋଟି ଟଙ୍କାର ପ୍ୟାକେଜ ଦେଲେ। 10,000 କୋଟି ଟଙ୍କାର ତ ଆମେ ବଜେଟରେ ପାଇଥିଲୁ 24-25, ଏବେ ବଜେଟର 1,000 କୋଟିର ବାହାରେ ଆହୁରି 16,000 କୋଟି ଟଙ୍କା ଓଡ଼ିଶାରେ 6 ବଡ଼ ବଡ଼ ରେଲ ପ୍ରକଳ୍ପ ପାଇଁ ଦେଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କ୍ରମରେ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି ବଜେଟ ଉପସ୍ଥାପନା ହୋଇସାରିଛି, ସେଥିରେ ସମାଜର ମଙ୍ଗଳ ଲାଗି ଲୋକଙ୍କର ସୁବିଧା ଲାଗି ମୁଖ୍ୟମନ୍ତ୍ରୀ ମଧ୍ୟ ଗୁଡ଼ିଏ ନୂଆ ପ୍ୟାକେଜର ମଧ୍ୟ ଘୋଷଣା କରିଛନ୍ତି ଏବଂ ଗୁଡ଼ିଏ ନୂଆ ଯୋଜନାର ମଧ୍ୟ ଘୋଷଣା କରିଛନ୍ତି। ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତାମାନଙ୍କର ଯେଉଁମାନେ ବଂଶଧର ସେମାନଙ୍କର ବାବଦରେ ମଧ୍ୟ ଯୋଜନା ଘୋଷଣା କରିଛନ୍ତି। ତେଣୁ ନିଶ୍ଚୟ ସମ୍ବଲପୁର ପାଇଁ ଲାଭଦାୟକ ହେବ, ଓଡ଼ିଶା ପାଇଁ ଲାଭଦାୟକ ହେବ। ଏଇଟା ହିଁ ଓଡ଼ିଶା ସରକାର ମାତ୍ର 1.5 ମାସର ଶିଶୁ ସରକାର ମଧ୍ୟ ନିଜର ଗୋଡ଼ରେ ଛିଡ଼ା ହେବା ଏବଂ ଲୋକଙ୍କର ସମସ୍ୟାର ସମାଧାନ କରିବାର ପ୍ରକ୍ରିୟା ଆରମ୍ଭ କଲାଣି। ଆଉ ଆମେ ଆଶା କରିବୁ ଯେ ଇଏ ସରକାର ଆହୁରି ଗତିଶକ୍ତି ପ୍ରାପ୍ତ କରିବ ଏବଂ ଲୋକଙ୍କର ସେବାରେ ଭାରତବର୍ଷର ସଂସଦୀୟ ଗଣତନ୍ତ୍ରର ଇତିହାସରେ ନୂଆ ରେକର୍ଡ ସୃଷ୍ଟି କରିବ। ନାଇଁ, ସେଟା ସର୍ଭେ ଚାଲିଛି କେତେ ଜମି ବର୍ତ୍ତମାନ ରାଜସ୍ୱ ବିଭାଗର ଅଛି, କେତେ ଜମି ରାଜସ୍ୱ ବିଭାଗରୁ ଓଡ଼ିଶାର ଅନ୍ୟ ବିଭାଗମାନେ ନେଇଛନ୍ତି ଏବଂ ଆଜି ତାଙ୍କର ସେହି ଆବଶ୍ୟକତା ସେତିକି ନାହିଁ। ତୃତୀୟରେ କେଉଁ ଶିଳ୍ପ ଅନୁଷ୍ଠାନ କେତେ ଜମି ନେଇଛି, କେତେ ବ୍ୟବହାର କରିଛି, କେତେ ବ୍ୟବହାର ନ କରିକିରି ପଡ଼ିଆ ପକାଇକି ରଖିଛି, ଇଏ ସବୁ ବିଷୟ ସର୍ଭେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହୋଇଛି। ଗୋଟିଏ ସର୍ଭେ କରିବେ ଜମି କେତେ ବଳକା ଅଛି ବାଣ୍ଟିବା ପାଇଁ, ଆଉ ଗୋଟିଏ ସର୍ଭେ କରିବେ ହିତାଧିକାରୀ କେତେ ବାଦ ପଡ଼ିଛନ୍ତି 40 ମିଲ ଜମି ପ୍ରାପ୍ତ କରିବା ପାଇଁ। ଥରେ ଉଭୟ ରିପୋର୍ଟ ଆସିଗଲା ପରେ ଆମେ ଆବଣ୍ଟନ ପ୍ରକ୍ରିୟା ତ ଚଳେଇଛୁ, କିନ୍ତୁ ଚେଷ୍ଟା କରିବୁ ଯେ ଧାଡ଼ିର ଶେଷରେ ଠିଆ ହୋଇଥିବା ବ୍ୟକ୍ତି, ଗରିବ ବ୍ୟକ୍ତି ଯିଏ ହୁଏତ ଆମ ପାଖକୁ ପହଞ୍ଚି ପାରିବ ନାହିଁ, ସରକାର ତାର ପାଖରେ ପହଞ୍ଚୁ ଏବଂ 40 ମିଲ ଜମିର ପଟ୍ଟା ତାକୁ ପ୍ରଦାନ କରୁ। ଶିକ୍ଷାନୁଷ୍ଠାନରେ ମୋଟାମୋଟି ଗୁଡ଼ିଏ ଶିକ୍ଷାନୁଷ୍ଠାନରେ ଆମେ କରିସାରିଲୁଣି, ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ କେବଳ ବାକି ଅଛି। ପ୍ରାଥମିକ ସ୍କୁଲର ସବୁ ଜମି ଆମେ ପଟ୍ଟା ଦେଇସାରିଲୁଣି, ବର୍ତ୍ତମାନ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ସ୍କୁଲର ଜମି ଆବଣ୍ଟନ ପଟ୍ଟା ଆବଣ୍ଟନ କାର୍ଯ୍ୟ ଚାଲିଛି। ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର ଓପନ୍ ୟୁନିଭର୍ସିଟି, ଗଙ୍ଗାଧର ମେହେର ୟୁନିଭର୍ସିଟି, ଖଲିକୋଟ କଲେଜ, ରେଭେନ୍ସା କଲେଜ, ଉତ୍କଳ ୟୁନିଭର୍ସିଟି, ବରହମପୁର ୟୁନିଭର୍ସିଟି ଭଳିଆ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ସେମାନଙ୍କର ଜମି ଆବଶ୍ୟକତାର ତଥ୍ୟ ମଧ୍ୟ ମାଗିଛୁ ଏବଂ ଶିକ୍ଷା କ୍ଷେତ୍ରରେ, ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଏମାନେ କେମିତି ଜାତୀୟ ମାନ୍ୟତା ପାଇବେ, ମେରୁ ଯାହାକୁ କହୁଛୁ ଆମେ, ମେରୁର ମାନ୍ୟତା ପାଇବା ପାଇଁ ତାଙ୍କର କ'ଣ କ'ଣ ଉପାଦାନ ଦରକାର, କ'ଣ କ'ଣ ଉପାଦାନ ସେମାନେ ଫୁଲଫିଲ୍ କରୁଛନ୍ତି, କେଉଁ କେଉଁ ଉପାଦାନ ଆମେ ଆଡ୍ରେସ୍ କରିବୁ, ସେ ବାବଦରେ ମଧ୍ୟ ଅଧ୍ୟୟନ ଚାଲିଛି। ତେଣୁ ମୋଟାମୋଟି ଶିକ୍ଷାନୁଷ୍ଠାନମାନଙ୍କର ଜମି ଆବଣ୍ଟନ କାର୍ଯ୍ୟ ମୋତେ ଲାଗୁଛି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ମୋଟାମୋଟି ସମାପ୍ତ ହୋଇଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।